ସକାଳୁ ଡାଲମା ବସେଇଛି, ରୁଟି ହେବ, ସେଥିପାଇଁ ଡାଲମା ଟିକେ ବସେଇ ଦେଇଛି ସକାଳେ। ଏଇଠି ମୋର ଡାଲମା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଡାଲମା ଆଉ ରୁଟି ହେଇଛି ଆଜିର ସକାଳ ଖାଇବାରେ। ତାପରେ ମୁଁ ଯାଇକି ସଜନା ଶାଗ ବାପା ଆଣିଥିଲେ, ବାଛି ଦେଇକି ଶାଗ ଭଜା କରିଦେଲି। ତା ସାଙ୍ଗରେ ଖଡ଼ା ଶାଗ ବି ଟିକେ ପକାଇ ଦେଇଛି, ନହେଲେ ନରମ ହେବନି, ଟାଣ ଟାଣ ଲାଗିବ ସଜନା ଶାଗ। ଆଉ ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭାଜି ଦେଇଛି। ଆଜିର ଭାତ ସାଙ୍ଗକୁ ସୋରିଷ ମସଲା ଦିଆ ଛୁଇଁ ବେସର ଆଉ ଶାଗ ଭଜା। ସକାଳର ଡାଲମା ଥିଲା, ଆଉ ବି ଡାଲି କରିନାହିଁ। ତାପରେ ଆଜି ଖରା ହେଇଥିଲା, କପଡ଼ା ଶୁଖେଇକି ନେଇ ଆସିଥିଲି। ଖାଇବାକୁ ବସି ପଡ଼ିଥିଲି। ଏତେ ସାରା ପାଣି ହେଇଛି, ଆମ ଘର ଚାରିପଟେ ପାଣି ହେଇଯାଇଛି। ଏସବୁ ବନ୍ୟାର କରାଳ କରାମତି। ଦେଖନ୍ତୁ, କେତେ ପାଣି ହେଇଛି।